କୋରାପୁଟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତିରୁପୁରରୀ ଗରୁଡ଼ା ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଶ୍ରୀ ଗରୁଡ଼ାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବିଜେପି ନେତା ଓ କର୍ମୀ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ସାଂସଦ ମାନସ ମଙ୍ଗରାଜ, ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଜିନ୍ ହିକକାଙ୍କ ଉପସ୍ଥିତିରେ ଏମାନଙ୍କୁ ଦଳରେ ସାମିଲ କରାଯାଇଛି। ସାମିଲ ହେବା ପରେ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାର୍ଯ୍ୟ ଓ ରାଜ୍ୟବାସୀଙ୍କର କଲ୍ୟାଣ ପାଇଁ ସେ କରୁଥିବା ଅହରହ ଉଦ୍ୟମରେ ଆକୃଷ୍ଟ ହୋଇ ଆମେ ବିଜେଡ଼ିରେ ସାମିଲ ହେଲୁ ବୋଲି କହିଛନ୍ତି ଶ୍ରୀ ଗରୁଡ଼ା, ରମେଶ ପାତ୍ର, ବିଜୁ ଦଳାଇ, ଅଖିଳ ମହାନ୍ତି ଓ ଅମରେନ୍ଦ୍ର ସେଠି। ଅନେକ ମତାନ୍ତରରେ ମୁଁ ଦଳ ଛାଡ଼ିଥିଲି ଏବଂ 2019ରେ ମୁଁ ବିଜେପିରେ ଯୋଗଦାନ କରି ଭାରତୀୟ ଜନତା ପାର୍ଟିର ବିଧାନସଭାରେ, କିନ୍ତୁ ମୁଁ ଦଳକୁ ବହୁତ କମ୍ ଦିନରେ ପ୍ରାର୍ଥୀ କରିଥିଲି, ହେଲେ ବି ମୁଁ ଦଳକୁ କଲେକ୍ଟ କୋରାପୁଟ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ କରିଥିଲି। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁଠୁ ବେଶୀ ଭୋଟ ପାଇଥିଲେ। ତାପରେ ବି କୋରୋନା ଆସିଲା, କୋରୋନା ଟାଇମ୍ରେ ବି କେଉଁଠି ଖାଦ୍ୟ ଯୋଗାଇବା ହେଉ, ମାସ୍କ ପିନ୍ଧିବା ହେଉ, ସବୁ କାର୍ଯ୍ୟ ହେଉଛି, କିନ୍ତୁ ଦଳୀୟ ସ୍ଥିତି ଯାହା ସେଠି ଆମକୁ ମାନେ ଦଳ ଏତେ ଗୁରୁତ୍ୱ ଦେଉନଥିଲା, ଯେତେ ଯାହା ଯେଉଁ ଗୁପିଜିମ୍ ଅଛି ସେଟାକୁ ଗୋଟେ ସଟ୍ଆଉଟ୍ କରିବା ପାଇଁ ବିଦ୍ୟାଳୟର ଉପରିସ୍ଥ ଅଧିକାରୀ ମାନେ ନେତାଙ୍କୁ କହୁଥିଲେ ଯେ ସେମାନେ କଥାବାର୍ତ୍ତା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ।